ଥରେ ଗୋଟିଏ କଙ୍କଡ଼ା ସମୁଦ୍ର କୂଳେ କୂଳେ ମଜା କରି ଚାଲୁଥିଲା। ଯେତେବେଳେ ସେ ପଛକୁ ଦେଖୁଥିଲା ସେ ତାର ପାଦ ଚିହ୍ନକୁ ଦେଖି ବହୁତ ଖୁସି ହେଉଥିଲା। ଯେତେବେଳେ କିଛି ସମୟ ପରେ ସେ ପଛକୁ ଚାହିଁଲା ସମସ୍ତ ପାଦ ଚିହ୍ନ ଅଦୃଶ୍ୟ ହୋଇଯାଇଥିଲା। ସେତେବେଳେ ସେ ଧ୍ୟାନ ଦେଲା। ସେ ଜାଣିଲା ଯେ ସମୁଦ୍ର ତରଙ୍ଗ ସମସ୍ତ ପାଦ ଚିହ୍ନ ପୋଛି ଦେଇଛି। ସେ ସମୁଦ୍ର ଉପରେ ବହୁତ କ୍ରୋଧିତ ହେଲା ଏବଂ କହିଲା, ହେ ସମୁଦ୍ର, ମୁଁ ତୁମକୁ ସାଙ୍ଗ ବୋଲି ମାନୁଥିଲି, କିନ୍ତୁ ତୁମେ ମୋର ସମସ୍ତ ପାଦ ଚିହ୍ନ ଧ୍ୱଂସ କରିଦେଲ। ସମୁଦ୍ର ଉତ୍ତର ଦେଲା, କହିଲା, ଏମିତି କିଛି ନାହିଁ। ଥରେ ଟିକିଏ ପଛକୁ ଦେଖ, କିଛି ମାଛ ଧରାଳି ଆସୁଛନ୍ତି। ଯେ କେଉଁଠି କଙ୍କଡ଼ାର ପାଦ ଚିହ୍ନ ଦେଖି କଙ୍କଡ଼ାକୁ ଧରିବାରେ ଲାଗିଛନ୍ତି। କୌଣସି ସ୍ଥାନରେ ତୁମର ପାଦ ଚିହ୍ନ ଦେଖି ତୁମକୁ ବି ଧରିପାରେ। ସେଥିପାଇଁ ମୁଁ ତୁମର ସମସ୍ତ ପାଦ ଚିହ୍ନ ଲିଭାଇ ଦେଇଛି। କଙ୍କଡ଼ା ତ ବୁଝିପାରିଲା। ଆପଣ କ'ଣ ବୁଝିପାରିଲେ? ତୁମ ପିତାମାତା ଭଲ ପାଇଁ ସବୁକିଛି କରନ୍ତି, କିନ୍ତୁ ଆପଣ ବହୁତ ଖରାପ ଅନୁଭବ କରନ୍ତି। ଆଜିଠାରୁ କିଛି ଚିନ୍ତା କର ନାହିଁ। ବାପା ମାଆଙ୍କୁ ବୁଝିବାକୁ ଚେଷ୍ଟା କର। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।